ଚଳିତ ବର୍ଷ 2023ରେ ଆମର ଯେଉଁ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେଉଛି, ସେ ଯତ ରଥଯାତ୍ରାରେ ଓଡ଼ିଶାରେ ଏତେ ବିଶୃଙ୍ଖଳିତ ଭାବରେ ଏ ବର୍ଷ ଆମର ରଥଯାତ୍ରା ପାଳନ କରାଯାଉଛି, ତାକୁ ଦେଖିଲେ, ହୃଦୟଙ୍ଗମ କଲେ ପ୍ରକୃତରେ ଗୋଟେ ସଚେତନ ଓଡ଼ିଆକୁ ନିଶ୍ଚିନ୍ତ ରୂପରେ ବହୁତ ବାଧିବ। ସବୁ ପ୍ରକାର କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀମାନେ ନିଜେ ନିଜର ମଜା ନେବାରେ ଏଇଠି ଲାଗିଛନ୍ତି। କାମ କରିବା ପାଇଁ ବୋଧହୁଏ କାହାର ସେମିତି ଆଗ୍ରହ ନାହିଁ। ନିଜର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ତୋଷାମତ କରିବାରେ ଏଠି ସମସ୍ତେ ବ୍ୟସ୍ତ। ଦେଖନ୍ତୁ, ରଥରେ ରଥ ପହଣ୍ଡି ହେଇଯାଉଛି ଶୀଘ୍ର, ରଥ ଟଣା ହେବାରେ ହେଉଛି ଡେରି। ଜଗନ୍ନାଥ ପହଞ୍ଚି ପାରୁନାହାନ୍ତି, ବାଟରେ ରହୁଛନ୍ତି। ହେଲା ତ ହେଲା, ରହିଲେ, ପୁଣି ଆପଣମାନେ ନିୟମ ଭାଙ୍ଗିକିରି ରାତିରେ ଟାଣି ନେଇ ପଳାଉଛନ୍ତି, ରାତିରେ ନେଇକି ଯାଉଛନ୍ତି। ଯେଉଁ ସମୟରେ ଲକ୍ଷ୍ମୀ ସାଆନ୍ତାଣୀ ବାହାରିବା କଥା, ଲକ୍ଷ୍ମୀ ସାଆନ୍ତାଣୀ ବାହାରି ପାରୁନାହାନ୍ତି। କଥା କୁହାଯାଉଛି ଯେ ଦିନରେ ହେବ ସ୍ନାନ ପୂର୍ଣ୍ଣିମା, ସ୍ନାନ ବେଦୀରେ ଦର୍ଶନ ଦିନରେ ହେବ। ଏସବୁ ଜିନିଷ ଯେଉଁ ପ୍ରକାର ଧରଣର ବିଶୃଙ୍ଖଳା ଚାଲିଲାଣି, ସେ ରାଜାଧିରାଜ ଶ୍ରୀ ଜଗନ୍ନାଥ ଆମ ଓଡ଼ିଶାର, ଆମ ସମସ୍ତଙ୍କର ମଣିମା ସିଏ। ତାଙ୍କୁ ଯେଭଳି କରାଯାଉଛି ତାଙ୍କର କାର୍ଯ୍ୟକ୍ରମରେ, ସିଏ ସୀମା ଟପିଲାଣି। ସେହିପରି ଠିକ୍ ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ରଥରେ ଥରଟେ ଦେଖିବି ମୋର ସେ ସୌଭାଗ୍ୟ ନାହିଁ। ଏଇଟା ଆମ ଓଡ଼ିଶା ଜାତି ପାଇଁ ସମ୍ପୂର୍ଣ୍ଣ ଅପମାନ। ଆପଣ ଶାସନ ଯେମିତି ଚଳାଉଛନ୍ତି ଚଳାନ୍ତୁ, କିନ୍ତୁ ଜଗନ୍ନାଥ ମନ୍ଦିର, ଶ୍ରୀଜଗନ୍ନାଥଙ୍କର କାରୁକାର୍ଯ୍ୟ, ଶ୍ରୀଜଗନ୍ନାଥଙ୍କର ଚିନ୍ତା ଚେତନାକୁ ବଜାୟ ରଖନ୍ତୁ। ତାଙ୍କ କାର୍ଯ୍ୟକ୍ରମରେ କୌଣସି ହେଳା ହେବା ଆଦୌ ଠିକ୍ ନୁହଁ। ସେସବୁ ପ୍ରତ୍ୟେକ ଓଡ଼ିଆକୁ ଭାରି କଷ୍ଟ ଦିଏ। ଏ କଥା ସରକାରଙ୍କ କାନରେ ପଡ଼ିବ ବୋଲି ଆମେ ଆଶା କରିବା। ଜୟ ଜଗନ୍ନାଥ, ଜୟ